ସେଦିନ ଥାଏ 4 ଏପ୍ରିଲ 1865 ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଗୋଟେ ସ୍ୱପ୍ନ ଦେଖନ୍ତି। ସେ ଦେଖନ୍ତି ସ୍ୱପ୍ନରେ ଯେ ହ୍ୱାଇଟ୍ ହାଉସ୍ ବାହାରେ ବହୁତ ଲୋକ ଗଦା ହେଇଛନ୍ତି, କିଏ କାନ୍ଦୁଛି ତ କିଏ ବହୁତ ଦୁଃଖରେ ଅଛି। ତ ସିଏ ହ୍ୱାଇଟ୍ ହାଉସ୍ ଭିତରକୁ ଯାଆନ୍ତି, ଦେଖନ୍ତି ପାଖରେ ଗୋଟେ ଶବ ପଡ଼ିଛି। ଆଉ ଶବକୁ ଜଗିଥିବା ଗାର୍ଡ଼କୁ ପଚାରନ୍ତି ସେ ଶବଟା କାହାର। ତ ଗାର୍ଡ଼ ତାଙ୍କ ପ୍ରତ୍ୟୁତ୍ତରରେ କହେ ଶବଟା ହେଉଛି ଆମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କର। ତ ଏ ଦୁଃସ୍ୱପ୍ନ ଦେଖି ତାଙ୍କ ନିଦ ଭାଙ୍ଗିଯାଏ। ଏ କଥା ସିଏ ତାଙ୍କ ପତ୍ନୀ ଆଉ ଘନିଷ୍ଠ ବନ୍ଧୁ ୱାର୍ଡ଼ ଲେମନଙ୍କୁ କୁହନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ସେତେବେଳେ ଲାଗେ ଠିକ୍ 10 ଦିନ ପରେ, ମାନେ 14 ଏପ୍ରିଲ 1865 ତାଙ୍କୁ କିଏ ଗୁଳି ମାରି ହତ୍ୟା କରିଦିଏ। ଆଉ ସେମିତି ଯେମିତି ସିଏ ସ୍ୱପ୍ନରେ ଦେଖିଥିଲେ। ଆଜି ଯାଏଁ ଏଇଟା ଗୋଟେ ସଂଯୋଗ କହିପାରିବା, ନହେଲେ ଆଉ କିଛି, ଏଇଟା ଗୋଟେ ବାକି ଗୋଟେ ରହସ୍ୟ, ବହୁତ ବଡ଼ ଏଇଟା ରହସ୍ୟ। ତ ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କେମିତି ଭିଡ଼ିଓ ଲାଗିଲା